ରଜ ପର୍ବ ହିନ୍ଦୁ ଧର୍ମର ବାର ମାସ ତେର ପର୍ବ ମଧ୍ୟରୁ ଏକ ପ୍ରମୁଖ ପର୍ବ ଅଟେ। ଏହି ରଜ ସଂକ୍ରାନ୍ତିର କିଛି ଏପରି ଅକୁଆ କଥା ସହ ରଜରେ କୁମାରୀମାନେ କ'ଣ କରିବା ଏବଂ କ'ଣ ନ କରିବା ଉଚିତ, କାହିଁକି ରଜରେ କୁଆରୀମାନଙ୍କୁ ଗାଧୋଇବା ଅନୁଚିତ ହୋଇଥାଏ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରଜର ମହତ୍ତ୍ୱ ଏବଂ ବିଶେଷତ୍ୱ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବାର ମାସ ତେର ପର୍ବର ମିଥୁନ ସଂକ୍ରାନ୍ତିର ଏହି ତିନି ଦିନ ପର୍ବକୁ ରଜ କୁହାଯାଇଥାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ବା ବାସି ରଜ ଏବଂ ଏହାର ପରଦିନ ବା ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ପୌରାଣିକ ପ୍ରଥା ଅନୁସାରେ ଏହି ରଜ ଶବ୍ଦ ରଜସ୍ୱାଳ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ମହିଳାଙ୍କର ମାସିକ ଧର୍ମ ଏବଂ ରଜ। ବିଶ୍ୱାସ କରାଯାଏ ବସୁଧା ମାତା ଭଗବାନ ବିଷ୍ଣୁଙ୍କର ପତ୍ନୀ ଏହି ତିନି ଦିନକୁ ମାସିକ ଧର୍ମ ରୂପେ ନିଜର ପାଳନ କରନ୍ତି ଏବଂ ଚତୁର୍ଥ ଦିନ ବସୁଧା ମାତାଙ୍କର ସ୍ନାନ ହୋଇଥାଏ। ଯେଉଁଦିନ ଭୂମାତା ସ୍ନାନ କରନ୍ତି ଏହି ତିନି ଦିନ ମହିଳାମାନଙ୍କୁ ଅର୍ପଣ କରାଯିବା ସହିତ ଏହି ତିନି ଦିନ ମହିଳା ଏବଂ କୁମାରୀମାନେ କୌଣସି ପ୍ରକାର କାମ ନ କରି ନିଜକୁ ସଜେଇ ହୋଇ ସୁନ୍ଦର ସ୍ୱାମୀର ଅପେକ୍ଷାରେ ଅପେକ୍ଷାକୃତ ଜଣାଇଥାନ୍ତି, ଯେପରି ବସୁଧା ମାତା ମାଟି ନିଜର କ୍ଷୁଧା ମେଣ୍ଟାଇବା ପାଇଁ ବର୍ଷାକୁ ଅପେକ୍ଷା କରି ବସିଥାଏ, ସେହିପରି ଘରର ଝିଅମାନେ ବା କୁମାରୀମାନେ ସଜେଇ ହୋଇ ଆଗାମୀ ବିବାହ ପ୍ରସ୍ତୁତ କାମନା କରିଥାନ୍ତି। ଏହା ସହିତ ଏହି ତିନି ଦିନ ରଜ ମଧ୍ୟରେ କିଛି ଏପରି କାର୍ଯ୍ୟ ମହିଳା ବା ଅବିବାହିତ ଝିଅମାନଙ୍କୁ କରିବା ପାଇଁ ବର୍ଜିତ କରାଯାଇଥାଏ, ଯେପରି ପହିଲି ରଜ ଦିନ କୁଆଁରୀମାନେ ଗାଧୋଇ ସାରି ନିଜକୁ ସଜେଇ ହେବା ପରେ ଅନ୍ୟ ଦୁଇ ଦିନ ପର୍ଯ୍ୟନ୍ତ ଗାଧୋଇବା ମନା କରାଯାଇଥାଏ। ଏପରି ମାନ୍ୟତା ରହିଅଛି ରଜର ଆରମ୍ଭ ବସୁଧା ମାତା ମାସିକ ଧର୍ମର ଆରମ୍ଭ ସହିତ, ମହିଳାମାନେ ସ୍ନାନ କରି ରଜର ଆରମ୍ଭ କରିବା ସହିତ ଯେପର୍ଯ୍ୟନ୍ତ ବସୁଧା ମାତା ସ୍ନାନ ନ କରିଛନ୍ତି ସେ ପର୍ଯ୍ୟନ୍ତ କୌଣସି ମହିଳା ସ୍ନାନ କରିବା ଅଶୁଭ ହୋଇଥାଏ। ଦ୍ୱିତୀୟରେ ରଜ ମଧ୍ୟରେ ରଜର ତିନି ଦିନ ପର୍ଯ୍ୟନ୍ତ କୁଆଁରୀମାନେ କୌଣସି କାର୍ଯ୍ୟ ନ କରିବା ସହିତ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। ପୌରାଣିକ ପ୍ରଥା ଅନୁସାରେ ଯେପର୍ଯ୍ୟନ୍ତ ବସୁଧା ମାତାର କ୍ଷୁଧା ମେଣ୍ଟି ନାହିଁ ସେ ପର୍ଯ୍ୟନ୍ତ କୌଣସି ମହିଳା ଏବଂ କୁଆଁରୀମାନେ ରନ୍ଧା ହୋଇଥିବା ଖାଦ୍ୟ ଭୁଲରେ ମଧ୍ୟ ଗ୍ରହଣ କରିବା ଅନୁଚିତ। କେବଳ ପିଠାପଣା ଏବଂ ଫଳର ଆହାର କୁଆଁରୀମାନେ ଏହି ତିନି ଦିନ ପର୍ଯ୍ୟନ୍ତ କରିପାରିବେ। ତୃତୀୟରେ ରଜ ମଧ୍ୟରେ ଲୁଣ ଖାଇବା ବି ମଧ୍ୟ କୁଆଁରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ଜିତ କରାଯାଇଥାଏ। ଚତୁର୍ଥରେ କୁଆଁରୀମାନେ ରଜ ମଧ୍ୟରେ ସଜେଇ ହୋଇ ନିଜର ଆଗାମୀ ବାହାଘର ପ୍ରସ୍ତୁତ କାମନା ସମୟରେ ବସୁଧା ମା ବା ଭୂମି ଉପରେ ଖାଲି ପାଦରେ ଚାଲିବା ଏବଂ ଭୂମିକୁ ଆଘାତ ଦେବା ଅନୁଚିତ ହୋଇଥାଏ। ବସୁଧା ମାଆର ବର୍ଷା ପ୍ରତି ଅପେକ୍ଷା ସମୟରେ କୁଆଁରୀମାନେ ବସୁଧା ମା ପ୍ରତି ଅସମ୍ମାନ କୁଆଁରୀମାନଙ୍କୁ ଅଶାନ୍ତି ଆଣିଦେଇଥାଏ, ତେଣୁ ଏହି ତିନି ଦିନ କୃଷିର ସମସ୍ତ କାର୍ଯ୍ୟ ଏବଂ ବସୁଧା ମାଆକୁ କ୍ଷତ କଲା ପରି କାର୍ଯ୍ୟ ପ୍ରତ୍ୟେକ କାର୍ଯ୍ୟ ସବୁ ବନ୍ଦ ରହିଥାଏ। ପଞ୍ଚମରେ କୁଆଁରୀମାନଙ୍କୁ ରଜର ପ୍ରଥମ ଦିନ ବା ପହିଲି ରଜ ଦିନ ନିଜର ଶରୀରରେ ହଳଦୀ ଲଗାଇ ଗାଧୋଇବା ଦ୍ୱାରା କୁଆଁରୀମାନଙ୍କର ରଖିଥିବା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ରଜ କୁଆଁରୀମାନଙ୍କର ଏକ ପ୍ରମୁଖ ପର୍ବ ହେବା ସହିତ ଓଡ଼ିଶାର କେତେକ ଜିଲ୍ଲାରେ ଏହି ରଜକୁ ବହୁ ଧୁମ୍ଧାମ୍‌ରେ ପାଳନ କରାଯାଏ। ଏହି ଦିନ କୁଆଁରୀମାନେ ସଜାଇ ହୋଇ ଦୋଳି ଖେଳିବା ସହିତ ପ୍ରତ୍ୟେକ ଖେଳର ଆନନ୍ଦ ନେଇଥାନ୍ତି ଏବଂ ପିଠାପଣାର ଆନନ୍ଦ ନେବା ସହିତ ପୁରୁଷମାନେ କବାଡ଼ି ଏବଂ ତାସର ମଜା ତିନି ଦିନ ପର୍ଯ୍ୟନ୍ତ ନେଇଥାନ୍ତି। ରଜର ଶୁଭକାମନା ସହିତ ଏହି ଭିଡ଼ିଓଟିକୁ ଅନ୍ତ କରୁଅଛି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।